ହାଏ ସାଙ୍ଗମାନେ, ଆମର ଆଜି ଚିକେନ୍ ତରକାରୀ ହେବ। ଆଜି ଶନିବାର, ଆମେ ତାମିଲନାଡ଼ୁ କୋଏମ୍ବାଟୁରରେ ଅଛୁ। ଆଗେ ହେଇ ଆଳୁ ଭାଜିବି, ହେଇ ଚିକେନ୍। ସାଙ୍ଗମାନେ, ହେଇ ଆଳୁ ଭାଜୁଛି। ଆଳୁ ପକେଇ ହଳଦୀ ଲୁଣ ପକେଇଛି। ଆଳୁ ପୁରା ଲାଲ ପଡ଼ିଗଲେ ଆଳୁ କଢ଼ା ହେଇ ରହିବ। ସାଙ୍ଗମାନେ, ଆଳୁ ଭଜା ହେଇ ସରିଗଲା। ଏବେ ଗୋଟେ କାଢ଼ିକି ଗୋଟେ ପ୍ଲେଟ୍କୁ ରଖିଦେବା। ରଖି ସାରିଲା ପରେ ମସଲା କଷିବା। ସାଙ୍ଗମାନେ, ଆଳୁ ଭଜା ସରିଲା। ଏବେ ହେଇ ମସଲା ପେଷ୍ଟ କରିସାରିଛି। ଜିରା, ଅଦା, ରସୁଣ, ପିଆଜ, ଧନିଆ ଟିକେ ଏମିତି ପକେଇ ମସଲା ପେଷ୍ଟ କରିଛି। ଏ ମସଲା ପଡ଼ିଲା, ସେଇ ଲଙ୍କା ଗୁଣ୍ଡ ପଡ଼ିବ, ହଳଦୀ ପଡ଼ିବ, ଟମାଟର ପକେଇଲି। ଏବେ ମସଲାକୁ ଗୋଳେଇବା। ଟିକେ ଜରିଗଲେ ତାପରେ ଚିକେନ୍ ପକେଇବି। ଚିକେନ୍ ପକେଇକିନା ତାପରେ ଚିକେନ୍ କଷିବି। ସାଙ୍ଗମାନେ, ମସଲା ଏବେ କଷା ସରି ଆସିଲା। ମସଲା ଲାଲ ହେଇ ପଡ଼ିଲା। ଆଉ ଧନିଆ ପତ୍ର ଟିକେ ପକେଇ ତାକୁ ଟିକେ ଗୋଳେଇ ଦେବି। ତାପରେ ଚିକେନ୍ ପକେଇକିନା କଷିବି। ଆଉ ସାଙ୍ଗମାନେ, ଏବେ ହେଇ ଚିକେନ୍ ପକେଇବି। ଚିକେନ୍ ଏବେ ଟିକେ ଗୋଳେଇକି କଷିବା। ଚିକେନ୍ ରେଡ଼ି ହେଲା ପରେ ପାଣି ଦେବା। ସାଙ୍ଗମାନେ, ଏବେ ହେଇ ଚିକେନ୍ ମସଲା ପକେଇବି। ଏବେ ଆଳୁ ଭାଜି ଯେଉଁ ରଖିଥିଲି, ସେ ଆଳୁ ଭଜା ପକେଇବି। ଚାଲ ଟିକେ ଗୋଳେଇ ଦେବା। ଚିକେନ୍ ମସଲା ପକେଇଲି, ଆଳୁ ପକେଇଲି। ପକେଇକିନା ଟିକେ ଗୋଳେଇ ଦେବା। ଗୋଳେଇ ଦେଇକିନା ଟିକେ ଗ୍ୟାସକୁ ଟିକେ ସିମ୍ କରି ତାପରେ ଘୋଡ଼େଇ ଦେବା। ସାଙ୍ଗମାନେ, ତେଜପତ୍ରଟି ପଡ଼ିବା କଥା, ମୁଁ ଭୁଲି ଯାଇଥିଲି। ଏବେ ପକେଇଦେବା। ପକେଇ ଦେଇକି ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଟିକେ ଘୋଡ଼େଇ ଦେବା। ସାଙ୍ଗମାନେ, ଏବେ ଚିକେନ୍ କଷା ହେଇଗଲା। ଏବେ ଆମେ ଚିକେନ୍ କଷା ହେଇଗଲା, ଏବେ ଆମେ ପାଣି ଦେବା। ଏବେ ଆମେ ପାଣି ଦେବା। ସାଙ୍ଗମାନେ, ଏବେ ଆମେ ପାଣି ଦେଇଦେଲେ। ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଚିକେନ୍ ଆମର ପୁରା ରେଡ଼ି ହେଇଯିବ। ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା ଚିକେନ୍ ହେଲେଣି କି ନାହିଁ। ଚିକେନ୍ ପୁରା ରେଡ଼ି ହେଇଗଲାଣି। ଚିକେନ୍ ପୁରା ହେଇଗଲାଣି, ସିଝି ବି ଗଲାଣି। ସାଙ୍ଗମାନେ, ଏବେ ମୁଁ ରହୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ମୋ ଚିକେନ୍ ତରକାରୀ ବି ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କରିବା ପାଇଁ ଭୁଲିବେନି। ଆଉ ମୁଁ ରହୁଛି। ଜୟ ଜଗନ୍ନାଥ।